କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବଡ଼କେରେଙ୍ଗା ଗ୍ରାମ ପଞ୍ଚାୟତର କୋଲାବ ଡ୍ୟାମ୍ ସାହିରେ ନୂତନ ବିଚାରଧାରାରେ ଚୈତ ପର୍ବ ପାଳିତ ହୋଇଯାଇଛି। ଏହି ଯାତ୍ରା ବହୁ ବର୍ଷ ପୂର୍ବେ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ମନ୍ଦିର ସ୍ଥାପିତ ହୋଇ ଚୈତ୍ର ପର୍ବ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଇଛି ଓ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଚାଲୁ ରହିଛି। କିନ୍ତୁ ଏହି ଉତ୍ସବଟି ଗତ 4 ବର୍ଷ ହେବ ଏକ ନୂତନ ବିଚାରଧାରାରେ କରାଯାଉଛି। ଏଇଠି ଆମେ ପ୍ରାୟ 40 ବର୍ଷ ଖଣ୍ଡେ ହେଲାଣି ମୋତେ, ଆଉ ମୁଁ ଏଇଠି ପୂଜା କରିକିନା ଆସୁଛି। ଏବେ ଆମେ ଆଜି ମଙ୍ଗଳବାର, ଏ ଚୈତ୍ର ମାସ ପାଇଁ ବୋଲିକିନା ପଣାହାଣ୍ଡି ବୁଲା ବୁଲିକିନା ମହାପ୍ରଭୁ ବୁଲିବେ ଆଉ ଅନ୍ନଭୋଗ ଏଇଠି ହେବ। ମୁଁ ଧନୁର୍ଜୟ ଟାକରି ଏଇଠି ପୂଜା କରୁଛି। ଆଉ ଆମର ଯେ ପିଲାମାନେ ଯାହା ସହଯୋଗ କରୁଛନ୍ତି, ଏଇଠି ସାତ ଭଉଣୀ ଘୋଡ଼େଇ ଶୁଣି ଏଇଠି ଗୁପ୍ତରେ ଏକା ଥିଲେ। ତାପରେ ମୁଁ ପଦାରେ ବୁଲିବି ମୁଁ, ଆଉ ମୋତେ ବୁଲାଅ ବୋଲିକିନା ମା ଏକା ନିଜେ କହିଲେ ସ୍ୱପ୍ନରେ ଆସିକିନା ଯେ ଆମେ ବର୍ଷକୁ ଚୈତ ମାସରେ ଆମେ ବର୍ଷକୁ ବର୍ଷ ଏମିତି ପଣାହାଣ୍ଡି ମା ମାନଙ୍କୁ ଧରିକିନା ବୁଲୁଛୁ। ଧନ୍ୟବାଦ ସାର୍। ମୁଁ ଶିବ ଖରା, ମୁଁ କୋଲାବନଗର ଡ୍ୟାମ୍ ସାଇଟ୍ର ବାସିନ୍ଦା। ଆଜି ଆମର ଡ୍ୟାମ୍ ସାଇଟ୍ର ଘୋଡ଼େଇଶୁଣି ମା ଠାକୁରାଣୀଙ୍କର ଆଜି ଯାତ୍ରା ହେଲା। ଆଉ ସେ ଉପଲକ୍ଷେ ଆମେ ସମସ୍ତେ ଗ୍ରାମର ସବୁ ସାଙ୍ଗସାଥି, ଭାଇ ବନ୍ଧୁ, ସବୁ କୁଟୁମ୍ବ ମିଶିକି ସମସ୍ତଙ୍କ ସହଯୋଗରେ ଗୋଟେ ପୂଜା କାର୍ଯ୍ୟ ଆଜି କଲୁ। ଏବଂ ସମସ୍ତେ ଯେ ଆମର ବସଷ୍ଟାଣ୍ଡର ସାହି ବାସିନ୍ଦା, ଦୋକାନ ବଜାର, ଗୃହ ସମସ୍ତେ ତାଙ୍କର ସହଯୋଗ ହେତୁ ଆମେ ଗୋଟେ ଅନ୍ନଭୋଗର ମଧ୍ୟ ପ୍ରୟାସ କରିଥିଲୁ। ଅନ୍ନଭୋଗ ବି ହେଲା, ସମସ୍ତେ ବି ଟିକେ ଖାଇଲେ। ଆଉ ଏଇଟା ତ ଆମେ ପୂର୍ବତନ କେଉଁ ବର୍ଷରୁ ଅଛି ଏଇ ମନ୍ଦିରଟା, ଆମେ ତ ମାନେ ଜନ୍ମ ହେଇନଥିଲୁ ବି ଏଇଟା ଚାଲିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ତ ମାନେ ପ୍ରାୟ ଲୋକ ବି ଜାଣିନାହାନ୍ତି ଯେ ଏଇଠି ଗୋଟେ ମନ୍ଦିର ଅଛି କି କ'ଣ ଗୋଟେ ଏଇଟା ହେଉଛି ବୋଲିକି। ପ୍ରତିବର୍ଷ ଏଇଠି ଆମର ମାନେ ଗ୍ରାମର ସବୁ ଯାତ୍ରା ହିସାବରେ ସବୁ ଚାଲିଛି, କିନ୍ତୁ ଲୋକ କିଏ ଜାଣିନାହାନ୍ତି ବି ଏଇଠି ଗୋଟେ ମନ୍ଦିର ଅଛି କି କ'ଣ। ଗୋଟେ ସରକାର ତରଫରୁ କିଛିଟା ବି ଗୋଟେ ସହଯୋଗ ହେଲେ ମନ୍ଦିର ଗୋଟେ ମନ୍ଦିର ଟାଇପ୍ କରିକି ଗୋଟେ ଆମେ ଆହୁରି ଟିକେ ଇଏ ହେଇଥାନ୍ତା, ଆଉ ଉନ୍ନତି ଟିକେ ହେଇଥାନ୍ତା ଆଉ।